ପିଲାମାନଙ୍କୁ କିନ୍ତୁ ଯାହା ନା କହିବି ଖରାପ ଆସେ। ବୁଝିଲା ତୁମର ଏଇଟା ଜେନେରାଲି ତୁମର ପରୀକ୍ଷାରେ ଆସେ ନାହିଁ ପ୍ରାୟ ଏଇଟା ତୁମର ଜେନେରାଲ ନଲେଜ ପାଇଁ ତୁମର ଜାଣିଦେବା କଥା ନା ନାହିଁ? କାଲି ମଧ୍ୟ ମୁଁ କଣ ପଢିବା ପାଇଁ ଦେଇଥିଲି ପରୀକ୍ଷା ନାହିଁ? ଲେଖ ତ ଲେଖ ଲେଖ ଆଉ ପଛରେ କିଆ କହିବୁ ନାଇଁ ଜାଣିବା ପଛରେ ଆଉ ସମତେ କଥା ଲାଗିଲା ଦେଖୁଛ ଆଉ ଏବେ ଅଳିଆ ସାଙ୍ଗ କହିବି ଆଉ କାଜେ ପାଇଁ କଣ କରୁଥିଲେ? ସାହିତ୍ୟ ମାନେ କୋଉ ବିଷୟ ପଢୁଥିଲେ? ପଢିଛ? ଯାହା ଲାଗେ ପଢୁଥିବ ନା ପଢୁଛ ସେଇଟା ବଡ କଥା। ଆଉ କାଲି ଯୋଉ ଏକ୍ଜାମ ଦେଇଥିଲି କରିଛ ନା ନାଇଁ? ଆଉ ହଷ୍ଟେଲରେ କିଆ କରି ବସୁଛ? ଖାଲି ଖାওয়া ବସୁଛ ଏବେ ମସ୍ତି ନାହିଁ କଣ କରିବି? ଆଉ ପଢାପଢି କରୁଛ? ଚାଲିଛି ତ ହଷ୍ଟେଲରେ ପଢାପଢି? ଆଉ ଖାଇବା ଆଜି ଭଲ ଥିଲା ନା ନାଇଁ? ଥିଲା ଆଜି ଭଲ ଥିଲା ସେଇଟା ଥିଲା ଆଉ ମ୍ୟାଥ୍ ସାର୍